అది సండే ଦୁଇ ଦିନ ହେଲା ଆମର ଜଣେ ନୂଆ ସାର୍ ଆସିଛନ୍ତି ତାଙ୍କରି ପାଇଁ ଘର ଖଣ୍ଡେ ଖୋଜା ଚାଲିଥିଲା ବଡ଼ କଷ୍ଟରେ କାଲି ସନ୍ଧ୍ୟାବେଳେ ଗୋଟେ ଘର ମିଳିଲା ଆଜି ଟିକେ ଫୁରସତ ଅଛି ଛୁଟି ଅଛି ସେ ଆସିଗଲେଣି ଆଜି ଯାଇ ସେଇ ଭଡ଼ା ଘରଟିକୁ ଟିକେ ସଫା ସୁତୁରା କଲେ ସେ ରଖିବେ ଏବେ ମୁଁ ଯାଉଛି ତାଙ୍କ ସାଙ୍ଗରେ ମିଶି ଘରଟା ଟିକେ ସଫା କରିଦେଲେ ଶୀଘ୍ର ରଖିବାର ବ୍ୟବସ୍ଥା କରାଯିବ ଏବେ ମୁଁ ବାହାରିଲି ଯାଇ ତାଙ୍କ ଟିକେ ସହଯୋଗ କରିବା ଶୀଘ୍ର ଘର ସଫେଇ କାମ ସରିଲେ ଆମେ ତାଙ୍କ ଜିନିଷପତ୍ର ରଖାରଖି କରିଦେଲେ ସେ ରହିବେ ଏବଂ ତାଙ୍କର କାର୍ଯ୍ୟ ଆରମ୍ଭ କରିବେ ଟିକେ ଧୋଇଦେଲା ଅଡ଼ା ହେଇଛେ ବଢ଼ିଆ ବୁକ୍ ସେଲ୍ ଅଛି ଆଉ ବେଡ଼୍ ଦୁଇଟା ରହିଛି ଟିକେ ସଫା ସୁତୁରା କରି ରହିଲା ଉପରେ ଗୋଟେ ଫ୍ୟାନ୍ ଲାଗିବ ଫ୍ୟାନ୍ ନାହିଁ ବର୍ତ୍ତମାନ ତ କରେଣ୍ଟ ପଳେଇଗଲା କିଛି ଜଣା ପାଇଲା ନାହିଁ ଏପଟେ ଗୋଟେ ବାହାରେ ଫ୍ୟାନ୍ଟେ ଲାଗିଛି କିନ୍ତୁ ଟିକେ ଖରାପ ହେଇଯାଇଛି ସେ ବୁଲୁ ନାହିଁ ତାକୁ ଟିକେ ରିପେୟାରିଂ କରିଦେବା ତା ତ ଗୋଟେ ବାହାର ଜାଗାରେ ଘରଟି ମିଳିବା ସହଜ ନୁହେଁ ତେଣୁ ଏଠି ଛୋଟ ଘର ଖଣ୍ଡେ ପାଇଲୁ ଦୁଇଟା ରୁମ୍ ଅଛି ଏବଂ ଗୋଟିଏ ବାଥରୁମ୍ ଏଠି ବେଡ଼୍ ପଡ଼ିଛି ଦୁଇଟା ରୁମ୍ରେ ଦୁଇଟା ବେଡ଼୍ ପଡ଼ିଛି ରହିଲା ଧୋଇଦେବା ଅଛି ତ ପାଣି ସାନିଟାଇଜର୍ ହେଟା ଧୋଇଦେବା ଟିକେ ବତୁରି ଯାଉ ଟିକେ ବତୁରି ଯାଉ ଭିଡ଼ିଓ ଆଜି ପୁରା ଚମକେଇ ଦେବି ସାର୍ଙ୍କର କ୍ୱାର୍ଟର୍ ସଫା ସୁତୁରା କାମ ସରିଗଲା ସରିଗଲା ପରେ ପରିଷ୍କାର ଲାଗିଲା ଘର ଘର ଭଡ଼ା ବି ମିଳିଗଲା ଏବେ ଘର ଭଡ଼ାର ଟେନସନ୍ ପଳେଇଗଲା ସାର୍ ଆମର ଫ୍ରି ବଢ଼ିଆ ଦେଖ ସାଇଜ୍ରେ ଦେଖ ଗୋଟେ ନେଇଯିବା ସେଲ୍ଫି